ରାଜ୍ୟରେ ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷକ ନିଯୁକ୍ତି ହେଉଛନ୍ତି, ଅନ୍ୟପକ୍ଷରେ ସରକାର ମଧ୍ୟ ଡିମ୍ ଡିମ୍ ପିଟୁଛନ୍ତି କି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ଅଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ। ଏ ହେଉଛି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର ଦୁର୍ଗାପୁର ପଞ୍ଚାୟତର ସ୍କୁଲ ଏବଂ ସିଧାସଳଖ ଏଠିକାର ଯେଉଁ ଅଭିଭାବକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ କେଉଁ ସ୍କୁଲ? ଏଠି କେତେ ଦିନ ହେଲାଣି, କେତେ ଜଣ ଶିକ୍ଷକ ଅଛନ୍ତି ଏବଂ ଶିକ୍ଷାଦାନ କିଭଳି ହେଉଛି? ଇଏ ହେଉଛି ଦୁର୍ଗାପୁର ବନ୍ଦ ଦୁର୍ଗାପଡ଼ାର ସ୍କୁଲ। ଏଠିକି 2 ମାସ ହେଲାଣି କୌଣସି ଟିଚର ନାହିଁ, ଜଣେ ଟିଚର ଶିକ୍ଷୟିତ୍ରୀ ଜଣେ ଏଠି କ୍ଲାସ୍ କରୁଛନ୍ତି। ଆମର 60 ପିଲା, 60 ପିଲା ଆସିବା ପରେ ଜଣେ ଶିକ୍ଷୟିତ୍ରୀ ଏଠାରେ ସ୍କୁଲର ଖାଦ୍ୟ ଉପରେ ସେ ଦାୟିତ୍ୱ ନେବେ ନା ପିଲାଙ୍କର ଦାୟିତ୍ୱ ନେବେ? ପିଲାଙ୍କର ପରୀକ୍ଷା ପୂର୍ବରୁ ବିଓ ମ୍ୟାଡ଼ାମ୍ଙ୍କର ଆମେ ବି ଗୋଟେ ଆପ୍ଲିକେସନ୍ କଲୁ, ବିଓ ମ୍ୟାଡ଼ାମ୍ ବି ତା'ର ପଦକ୍ଷେପ ନେଲେନି। ଆମେ କଲେକ୍ଟର ଅଫିସ୍ ବି ଯାଇଥିଲୁ, ଡିଓ ଅଫିସ୍ ବି ଯାଇଥିଲୁ, ସେ କୌଣସି ହସ୍ତକ୍ଷେପ ନ ନେବାରୁ ଆଜି ଆମେ ସ୍କୁଲ ତାର ପକାଇଛୁ। ଆଜ୍ଞା, ଶିକ୍ଷକ କେତେ ଦିନ ହେଲାଣି ନାହାନ୍ତି ଏବଂ ଅଭିଯୋଗ କେତେ ଦିନ? 2 ମାସ ହେଲାଣି ଦେଲୁ ନା। କ'ଣ କହିଛନ୍ତି କହିଲେ ଆପଣଙ୍କୁ ଜିଲ୍ଲା ପ୍ରଶାସନ? ଆଉ ସେ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଲେନି, ଆମର କିଛି କହିଲେନି ଆମକୁ। ଆଉ ଏବେ ଛୁଆଙ୍କର ପାଠପଢ଼ା କିଭଳି? ପାଠପଢ଼ା ପୁରା ଛୁଆ ତ ଖାଲି ଆସୁଛନ୍ତି ବୁଲି ବୁଲି ଯାଉଛନ୍ତି, ଆଉ ଜଣେ ଶିକ୍ଷୟିତ୍ରୀ କ'ଣ କରିବେ? ଦେଖନ୍ତୁ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଯେଉଁ ଏଠିକାର ଛାତ୍ରଛାତ୍ରୀ ଅଛନ୍ତି ବ୍ୟାଗ୍ ଧରିକି ରାସ୍ତାରେ ବସିଛନ୍ତି ଏବଂ ସ୍କୁଲ ସାମ୍ନାରେ ବସିଛନ୍ତି। ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଲା, ଏଠିକାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଏବେ ଶିକ୍ଷାବର୍ଷ ଆରମ୍ଭ ହୋଇଛି, କିଭଳି ପାଠ ପଢ଼ିବେ ତାକୁ ନେଇ ମଧ୍ୟ ଅଭିଭାବକଙ୍କର ଚିନ୍ତା ରହିଛି ଏବଂ ଛାତ୍ରଛାତ୍ରୀଙ୍କର ଚିନ୍ତା ରହିଛି। କ'ଣ କହିବେ ଯିଏ କ'ଣ କହିବୁ? ଏଠି ଯେଉଁ ପାଠପଢ଼ା କିଭଳି ଭାବରେ ଚାଲିଛି ଏବଂ ଜଣେ ଶିକ୍ଷୟିତ୍ରୀ ଆପଣମାନଙ୍କ ପାଖରେ ଶିକ୍ଷୟିତ୍ରୀ ପହଞ୍ଚି ପାରୁଛନ୍ତି ନା ପହଞ୍ଚି ପାରୁନାହାନ୍ତି? ଆମ ସ୍କୁଲରେ 2 ମାସ ହେଲାଣି ଶିକ୍ଷକ ନାହାନ୍ତି, ଜଣେ ଶିକ୍ଷକରେ ଆମେ ପାଠ ପଢ଼ିବାରେ ବହୁତ ଅସୁବିଧା ଭୋଗୁଛୁ। ଆପଣଙ୍କ ସ୍କୁଲରେ ଜଣେ ଶିକ୍ଷକ ଅଛନ୍ତି ତେଣୁ ଗୋଟେ ରୁମ୍ରେ ରହୁଛନ୍ତି ନା ସବୁ ଯାକ ଅଲଗା ଅଲଗା ରହୁଛନ୍ତି? ସବୁ ଅଲଗା ଅଲଗା ରହୁଛନ୍ତି। ଶିକ୍ଷୟିତ୍ରୀ କେତେ କେତେ ଟାଇମ୍ ଦେଉଛନ୍ତି ଆପଣଙ୍କୁ? ଶିକ୍ଷକ ନଥିବାରୁ ଦିଦି ଟାଇମ୍ ଦେଇପାରୁନାହାନ୍ତି କି ଆମେ ଭଲସେ ପାଠ ପଢ଼ିବା ଦେଖନ୍ତୁ କିଭଳି ଭାବରେ ଯେଉଁ ଛାତ୍ରୀ ଜଣକ ପାଠ ପଢ଼ିପାରୁନାହାନ୍ତି ଏବଂ ମାନେ କୋହ ଭରାରେ ଆଖି ମଧ୍ୟ ଛଳ ଛଳ ହେଇଯାଉଛି। ଏଠୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି କି ସରକାର କିଭଳି ଭାବରେ ଯେଉଁ ଗ୍ରାମାଞ୍ଚଳର ଶିକ୍ଷା କଥା କୁହାଯାଉଛି, ଗ୍ରାମାଞ୍ଚଳର ଶିକ୍ଷାର ବିକାଶ ହେଉଛି, କିନ୍ତୁ ଏ ଚିତ୍ର ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଥିବେ କିଭଳି ଭାବରେ ଗ୍ରାମାଞ୍ଚଳର ଶିକ୍ଷା ବିକାଶ ହେଉଛି ଏବଂ ଶିକ୍ଷାଦାନ ଦିଆଯାଉଛି। ଏବଂ ଆଉ ଜଣଙ୍କର ଯେଉଁ ଅଭିଭାବକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ ଏଠି କିଭଳି ଭାବରେ ଯେଉଁ ଏଠି ଶିକ୍ଷକ ନାହାନ୍ତି, କେଉଁଠିକି ଯାଇଥିଲେ ଏବଂ କ'ଣ ଅଭିଯୋଗ କରିଥିଲେ, ଅଭିଯୋଗ ପରେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା? 2 ମାସ ହେଲାଣି, 2 ମାସ ପରେ ଏଠିମାନେ ଟିଚର ଠିକ ନଥିବାରୁ 2 ମାସ ହେଲାଣି ଆଗ ମାନେ ପ୍ରଥମେ କଲୁ ମ୍ୟାଡ଼ାମ୍ଙ୍କ ପାଖକୁ, ସେ ଅନୁପସ୍ଥିତ ଥିଲେ। ତାପରେ ଯେତେବେଳେ ଆପ୍ଲିକେସନ୍ଟା ଦେଇକି ଆସି ସାରିଲା ପରେ ତାପରେ ସେଟ୍ ମାନେ କଲେ, ତାପରେ ସେ କିଛି ଶୁଣିଲେନି। ତାପରେ ପୁଣି ମାନେ ଯେଉଁ ଏଠି ଗଲୁ ମାନେ ଯେଉଁ ସେପର୍ଯ୍ୟନ୍ତ କଲେକ୍ଟର ପାଖକୁ ଗଲୁ, ତାପରେ ବିଓ ମ୍ୟାଡ଼ମ୍ ବୋଲି ଯେତେବେଳେ ମାନେ ପୁଣି ଫୋନ୍ କଲୁ, ସିଏ କହିଲେ ନାହିଁ ଆଉ ମାନେ ଆମ ସ୍କୁଲ ଯଦି ତୁମ ସ୍କୁଲରେ ଟିଚର ନାହାନ୍ତି ତାହେଲେ ଆମେ କ'ଣ ନେଇକିନା ଆମ ସ୍ୱାମୀକୁ ନେଇ ନାହିଁ ମାନେ ବସିବୁ କି? ଯଦି ଏପଟେ ଯଦି ମାନେ ଯଦି ସେ ଜଣେ ଅଫିସର ଯଦି ଏଭଳି ମାନେ କହିପାରିଲେ ତାହେଲେ ଆମେ ତାହେଲେ ମାନେ ଆମ ଛୁଆମାନଙ୍କୁ ତାହେଲେ ଆମେ ମାନେ କେତେ ତାହେଲେ ମାନେ କରିବୁ? ଆଜ୍ଞା, ଆଉ ଗୋଟେ କଥା, ଏଠି ଯେଉଁ ସରକାରୀ ସ୍କୁଲରେ ଶିକ୍ଷକ ରହୁଛନ୍ତି ଏବଂ ସରକାରୀ ଶିକ୍ଷା ବିଭାଗର ଅଧିକାରୀ ରହୁଛନ୍ତି, ତାଙ୍କ ଛୁଆମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି, କିନ୍ତୁ ଆପଣଙ୍କ ଛୁଆମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି। ତା ଭିତରେ ଶିକ୍ଷକମାନେ ନିଜର ଯେଉଁ କାମ କରିବା କଥା, ଶିକ୍ଷା ବିଭାଗର ଯେଉଁ ଅଧିକାରୀମାନେ କାମ କରିବା କଥା କରୁନାହାନ୍ତି କି? ମାନେ ସେ ଯେଉଁ ମାନେ କ'ଣ ଟିଚର ତ ଜଣେ ରହିଲେ, ତାପରେ କାମଟା କପଟ ହେବ? ଟିଚର ଯଦି ଆମର ଯଦି ଆସିଲେ ମାନେ ଆମର ଯେଉଁ ମାନେ ପିଲା ହେଲେନି 60 ପିଲା, 60 ପିଲାରେ ଯଦି ଯେଉଁ ଟିଚର ଯଦି ମାନେ ଯଦି ଆମର ଯଦି ନାହିଁ ତାହେଲେ ମାତ୍ର ମାନେ କପଟ ହେଲେ କାମଟା ହେବ ସସେସ ହେବ? ଆଜ୍ଞା, ଏ ଆନ୍ଦୋଳନ କେତେ ଯାଏ ଜାରି ରହିବ? ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହେଇଛି ଏ ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଯେଉଁ ଅଭିଭାବକମାନଙ୍କର ଅଭିଯୋଗ ରହୁଛି ଏବଂ ଛାତ୍ରଛାତ୍ରୀଙ୍କର ଅଭିଯୋଗ ରହୁଛି, ଏଠି ଶିକ୍ଷକ ନାହାନ୍ତି ଏବଂ ଶିକ୍ଷକ ପାଇଁ ଏଠି ଯେଉଁ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦେବେ, କାରଣ ଜଣିଏ ଶିକ୍ଷୟିତ୍ରୀରେ 60 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଯେଉଁଥିପାଇଁ କି ଏଠି ଶିକ୍ଷାଦାନରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ଶିକ୍ଷିତ ହେବେ ଏବଂ ପାଠ ପଢ଼ିକି ନିଜର ଉନ୍ନତି କରିବେ ସେ ଦିଗରେ ସରକାର ଯଦି ପଦକ୍ଷେପ ନିଅନ୍ତି ଆନ୍ଦୋଳନ ଜୋରଦାର ହେବ ବୋଲି ଗ୍ରାମବାସୀ ଏବଂ ଅଭିଭାବକମାନେ ଦାବି କରିଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଭାଇର ସାଙ୍ଗ ରିପୋର୍ଟ, ଅରଗାଷ୍ଟ ନ୍ୟୁଜ୍।